ବାୟୁ ହେଉଛି କେତେକ ବାଷ୍ପ ଓ ଧୂଳିକଣା ଆଦି ପଦାର୍ଥର ଏକ ଭୌତିକ ମିଶ୍ରଣ। ବାୟୁମଣ୍ଡଳରେ କ'ଣ କ'ଣ ରହିଛି? ବାୟୁର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ? ଯବକ୍ଷାରଜାନ, ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ଆର୍ଗନ୍, ନିଅନ୍, ହାଇଡ୍ରୋଜେନ୍, ହିଲିୟମ୍ ଓ ଓଜୋନ। ବାୟୁର ଦୁଇଟି ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ ଓ ଅମ୍ଳଜାନ। ଯବକ୍ଷାରଜାନ ଯାହାକି 78% ଭାଗ ଓ ଅମ୍ଳଜାନ ଯାହାକି 21% ଅଛି। ଏଗୁଡ଼ିକ ବ୍ୟତୀତ ଅଙ୍ଗାରକାମ୍ଳ, ଉଜାନ, ଆର୍ଗନ୍, ଜେନନ୍, ନିଅନ୍ ଓ ଜଳୀୟ ବାଷ୍ପ ଆଦି ଅନ୍ୟ କେତେକ ବାଷ୍ପର ପରିମାଣ ମିଶି 1% ତହିଁରୁ ସବୁଠାରୁ ଅଧିକ ପରିମାଣରେ ଥିବା ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ମାତ୍ର 0.03%। ଆମେ ଜାଣିପାରିବା ଅନ୍ୟ ବାଷ୍ପର ପରିମାଣ କେତେ ନଗଣ୍ୟ ବା କେତେ କମ୍। ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ଜୀବଜଗତର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ ତାହାଠାରୁ ଅପେକ୍ଷାକୃତ କମ୍ ପରିମାଣରେ ଥିବା ଅଙ୍ଗାରକାମ୍ଳ ବାଷ୍ପ ପୃଥିବୀ ବିକିରଣ କରୁଥିବା ତାପକୁ ଗ୍ରହଣ କରି ପୃଥିବୀର ଉଷ୍ଣତା ରକ୍ଷା କରିବାରେ ସାହାଯ୍ୟ କରେ। ଯେଉଁ ସୂର୍ଯ୍ୟକିରଣ ପଡ଼େ ତାହାକୁ ସେ ଗ୍ରହଣ କରି ପୃଥିବୀକୁ ଉତ୍ତପ୍ତରୁ ବଞ୍ଚାଇଥାଏ। ତା ଛଡ଼ା ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟାରେ ମଧ୍ୟ ଏହା ବିଶେଷ ଆବଶ୍ୟକ ହୋଇଥାଏ। ବାୟୁମଣ୍ଡଳରେ ଥିବା ଓଜୋନ ବାଷ୍ପ ବା ଓଜୋନ ସ୍ତର ସୃଷ୍ଟି କରି ତାହା ଆମକୁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଠାରୁ ବଞ୍ଚାଇଥାଏ ଏବଂ ଧୂଳିକଣା ଗୁଡ଼ିକ ଜଳୀୟ ବାଷ୍ପକୁ ବାଷ୍ପ ହେବାକୁ ନ ଦେଇ କ'ଣ କରେ ନା ମେଘ ସୃଷ୍ଟି କରିଥାଏ। ବାୟୁମଣ୍ଡଳରେ ବାୟୁର ସାନ୍ଦ୍ରତା ବା ଘନତ୍ୱ ପୃଥିବୀରେ ସର୍ବତ୍ର ବା ସବୁ ସ୍ଥାନରେ ସମାନ ନୁହେଁ। ଭୂପୃଷ୍ଠରୁ ଉଚ୍ଚତାର ବୃଦ୍ଧି ସଙ୍ଗେ ସଙ୍ଗେ ବାୟୁର ଘନତ୍ୱ କ୍ରମଶଃ କମି କମି ଯାଇଥାଏ। ସମୁଦ୍ର ପତନରେ ଏହା ସବୁଠାରୁ ଅଧିକ ଏବଂ ପର୍ବତ ଶିଖର ଭଳି ଉଚ୍ଚ ସ୍ଥାନମାନଙ୍କରେ ବହୁତ କମ୍ ଥାଏ। ତେଣୁ ପର୍ବତ ଆରୋହଣକାରୀମାନେ ସେମାନଙ୍କ ସହିତ ଅମ୍ଳଜାନପୂର୍ଣ୍ଣ ଥଳି ନେଇଥାନ୍ତି। ଭୂପୃଷ୍ଠରୁ ଉପରକୁ ବାୟୁର ତାପମାତ୍ରା ଓ ଚାପ ମଧ୍ୟ କ୍ରମଶଃ କମି କମି ଯାଇଥାଏ। ଏହାଛଡ଼ା ଭୂପୃଷ୍ଠ ଉପରେ ବିଭିନ୍ନ ସ୍ଥାନରେ ବାୟୁର ଚାପର ପରିମାଣ କମ୍ ବା ଅଧିକ ହୋଇଥାଏ। ବାୟୁ ଚାପ ଅଧିକ ଥିବା ସ୍ଥାନ ଗୁଡ଼ିକରୁ କ'ଣ ହେଉଛି ନା ବାୟୁ ଚାପ କମ୍ ଥିବା ସ୍ଥାନ ଗୁଡ଼ିକୁ ବାୟୁ ପ୍ରବାହିତ ହେଉଛି। ଏହି ପ୍ରବାହିତ ହେଉଥିବା ବାୟୁକୁ ଆମେ ପବନ କହୁ। ବାୟୁ ପ୍ରବାହ ଅନୁଯାୟୀ ପବନର ଦିଗ ନିର୍ଣ୍ଣୟ କରାଯାଇଥାଏ। ପିଲାମାନେ, ଆମେ ଆଜି ବାୟୁମଣ୍ଡଳ ବିଷୟରେ କିଛି ଧାରଣା ପାଇଲେ। ଆଗକୁ ଆମେ ଜୈବମଣ୍ଡଳ ବିଷୟରେ କିଛି ପଢ଼ିବା। ଧନ୍ୟବାଦ।